ନମସ୍କାର। କିଛି ଦିନ ତଳେ ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତି ବିଷୟରେ ବହୁତ ଚର୍ଚ୍ଚା ହୋଇଥିଲା। ବିଭିନ୍ନ ଗଣମାଧ୍ୟମରେ ବାହାରିଥିଲା, ଯେଉଁଥିରେ କେଉଁଝର, ଯାଜପୁର, ନୟାଗଡ଼ ତିନି ଜିଲ୍ଲାରେ 3 କୋଟି ଦୁର୍ନୀତି କଥା ଉଠିଥିଲା। କିନ୍ତୁ ଏଇ ସରକାରରେ କେବଳ ଧର୍ମଶାଳାରେ ଗୋଟିଏ ବର୍ଷରେ 10 କୋଟି ଟଙ୍କାର ଦୁର୍ନୀତି ହେବାକୁ ଯାଉଛି। ଯେମିତି ଏଥିରେ ଅଭିଯୋଗ ଆସିଛି, 5000 ଟଙ୍କିଆ ଲାଇଟ୍ ଲଗେଇ 14,000 ବିଲ୍ ହେଉଛି। ସରକାର ପରିବର୍ତ୍ତନ ହେଇଛି, ଏବେ ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ ଚାଲିବାକୁ ହେଲେ ଖର୍ଚ୍ଚ ଟିକେ ଅଧିକା ଦରକାର। ସେଥିପାଇଁ ଏବେ ଧର୍ମଶାଳାରେ 12-13 ହଜାର ଟଙ୍କାର ସୋଲାର ଲାଇଟ୍ ଲାଗୁଛି, କିନ୍ତୁ 50,000 ଟଙ୍କାର ବିଲ୍ ହେବାର ବ୍ୟବସ୍ଥା କରାଯାଇଛି, ଯାହା ପୁଣି ଖୋଦ୍ ଜିଲ୍ଲାପାଳଙ୍କ ଆପ୍ରୁଭାଲରେ। ଯାଜପୁର କଲେକ୍ଟର ଏବଂ ଅନ୍ୟାନ୍ୟ ଆମେ ସମସ୍ତେ ଆଲୋଚନା କରି ଆମେ ସୋଲାର ଷ୍ଟ୍ରିଟ୍ ଲାଇଟ୍ ଯେଉଁଟା ଲଗାଇବୁ, ଆମେ ଯେଉଁଟାରେ ଆଲୋକୀକରଣ ହୋଇପାରିବ, ସେଇ ହିସାବରେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ କହିଥିଲୁ, ସେତେବେଳେ ମୁଖ୍ୟମନ୍ତ୍ରୀ ଖୁସି ହେଇକି ଆମକୁ 10 କୋଟି ଟଙ୍କା ଅନୁମୋଦନ କରିଥିଲେ। ସୋଲାର ଷ୍ଟ୍ରିଟ୍ ଲାଇଟ୍ ଉଦ୍ଘାଟନ କଲେ। ଆମର ପାଖାପାଖି 10 କୋଟି ଟଙ୍କାର ସାଙ୍କସନ୍ କରାହେଇଛି। କଥାରେ ଅଛି, ଯିଏ ଅଧିକା ସଚେତନ ସିଏ ବେଳ ଥାଉ ଥାଉ ନିଜ ଭୁଲ ସୁଧାରିବାର ଆବଶ୍ୟକତା ଅଛି ନା ଏ ଦୁର୍ନୀତିରେ ବା ହରିଲୁଟ୍କୁ ପ୍ରଶ୍ରୟ ଦେଇ ଲୁଟ୍ କରି ନିଜ ଭାଗ ନେଇଯିବେ, ନା ସରକାର ଏଇ ଲୁଟ୍ ପ୍ରକ୍ରିୟା ସରିବା ଆଗରୁ ରୋକ ଲଗାଇବେ, ନା ଭାଗ ବଣ୍ଟ ଛିଣ୍ଡିଲା ପରେ ଆକ୍ସନ୍ ନେବେ, ନା କଲେକ୍ସନ୍ କରି ବସି ପଡ଼ିବେ, ତାହା ତ ସମୟ କହିବ। କିନ୍ତୁ ଧର୍ମଶାଳାରେ ଏବେ ସବୁ କାର୍ଯ୍ୟକ୍ରମ ନିଆରା। ଖଣି ପରେ ପାଣି ଚୋରି ଏବଂ ପାଣି ପରେ ଏବେ ଲାଇଟ୍ରୁ ଚୋରି ହେଉଛି। ଗାଁରେ ସାଧାରଣ ଲୋକଟିଏ ଯେତେବେଳେ ଗାଁ ଦାଣ୍ଡରେ ଗୋଟେ ଲାଇଟ୍ ଦେଖାଉଛି, ସେ କ'ଣ ଜାଣିଛି ଏଇ ଲାଇଟ୍ ପଛରେ କେତେ ଦୁର୍ନୀତି ଛପି ରହିଛି? ଯାହାର ମୂଲ୍ୟ 12-13 ହଜାର ଟଙ୍କା ହେବ, ତାକୁ ଏମାନେ 50,000 ଟଙ୍କାର ବିଲ୍ କରି ଚଳୁ କରିଦେଉଛନ୍ତି। ଯେଉଁ ମାଆମାନଙ୍କୁ ନିର୍ବାଚନ ଆଗରୁ ସୁଭଦ୍ରା ଯୋଜନାରେ ଏକାଥରକରେ 50,000 ଦେବାକୁ କହି ପରେ ଠକିଦେଲେ ଏବଂ ଏବେ କିସ୍ତିରେ ଦେଉଛନ୍ତି, କିନ୍ତୁ ଏଠି ଏକାଥରକେ 50,000 ବିଲ୍ ହେଉଛି। ଯେଉଁ ବୃଦ୍ଧ ବୃଦ୍ଧାଙ୍କୁ 3500 ଟଙ୍କା ଭତ୍ତା ଦେବା କଥା କହି ଠକିଦେଲେ ଏବଂ ତାଙ୍କର ଯାହା ପ୍ରାପ୍ୟ ତାକୁ ବି ଦେବାରେ ବିଳମ୍ବ କରୁଛନ୍ତି ଏହି ସରକାର। କିନ୍ତୁ ଏଠି ସରକାର ଅନ୍ୟ ସବୁ କ୍ଷେତ୍ରରେ ଲୁଟିବାକୁ ତତ୍ପର ଅଛନ୍ତି, ବୁଢ଼ା ବୁଢ଼ୀଙ୍କୁ ଭତ୍ତା ଦେବାରେ ନୁହେଁ। ଆମ ଜିଲ୍ଲାରେ ଗୋଟେ ଭଲ କଥା ହେଇଛି, ଯେତେବେଳେ ଯେଉଁ କାର୍ଯ୍ୟରେ ଏକ୍ସେସ୍ ଆମାଉଣ୍ଟ ଆପ୍ରୁଭାଲ୍ ବା ବିଲ୍ ହେଉଛି, ତାର କାରଣ ଯଦି କାହାକୁ ପଚାରିବା, ଯେଉଁମାନେ ଅଛନ୍ତି ଅଫିସର, ଗୋଟିଏ ଉତ୍ତର ମିଳୁଛି, ଆମେ ଜିଲ୍ଲାପାଳଙ୍କ ଆପ୍ରୁଭାଲ୍ ନେଇକି କରୁଛୁ। କଥା ଉଠୁଛି, ଜିଲ୍ଲାପାଳ ଆପ୍ରୁଭାଲ୍ ଦେବା ପୂର୍ବରୁ ଏହା ବାସ୍ତବରେ କିଛି ଦେଖୁଛନ୍ତି, ନା ଧର୍ମଶାଳାରୁ ଯେତେବେଳେ ଯାହା ଆସିଲା ତାହା ଆଖି ବୁଜିକି ଆପ୍ରୁଭାଲ୍ କରିଦେଉଛନ୍ତି? କାରଣ ଲାଇଟ୍ କଥା ତ ଏବେ ଶୁଣିଲେ, ଆଗରୁ ମୁଁ ଖଣି କଥା, ପାଣି ବିଷୟରେ ବିସ୍ତୃତ ଭାବେ କହିସାରିଛି। ଏଥିରେ ଯାହା ଜଣାପଡ଼ିଲା, ସୋସିଆଲ ମିଡ଼ିଆରେ ଆଗରୁ ଆମେ ଯାହା ଦେଖିଥିଲୁ ବା ଶୁଣିଥିଲୁ, ଯେହେତୁ ଜିଲ୍ଲାପାଳ ଧର୍ମଶାଳା ବିଧାୟକଙ୍କ ଦୟାରେ ଆମ ଜିଲ୍ଲାକୁ ଆସିଛନ୍ତି, ସେଥିପାଇଁ ବୋଧହୁଏ ଏଭଳି ନିଷ୍ପତ୍ତି ନେଉଛନ୍ତି। କାରଣ ଜଣେ କବି କହିଥିଲେ, ଆପଣ ଶୁଣିଥିବେ, "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।" ଯୁଗ ପରିବର୍ତ୍ତନ ହେଇଛି, ସରକାର ମଧ୍ୟ ପରିବର୍ତ୍ତନ ହେଲା ଏବଂ ଏହି କବିତା ବି ବୋଧେ ବଦଳିଗଲା। ଏହା ଭିତରେ ବହୁତ କିଛି ଘଟଣା ଘଟି ସାରିଲାଣି। ରାଜ୍ୟରେ ବୋଧେ ପ୍ରଥମ ଜିଲ୍ଲା ଯାଜପୁର, ଯେଉଁଥିରେ ଜିଲ୍ଲାପାଳଙ୍କୁ ଏନ୍ଜିଟିର ଛାଟ ବାଜିଛି। ଯାଜପୁର ଜିଲ୍ଲାପାଳଙ୍କୁ ମାନେ ଯେଉଁ କଥା ଆପଣମାନେ ଆଗରୁ ଦେଖିଥିଲେ, ଧର୍ମଶାଳା ହେଉ ବା ଯାଜପୁର, ଯେତେ ଦୁର୍ନୀତି ହେଉଛି ଜିଲ୍ଲାପାଳ ଚୁପ୍ ରହିଛନ୍ତି ଏବଂ ଚୁପ୍ ରହୁଛନ୍ତି, ଖାଲି ଚୁପ୍ ରହୁନାହାନ୍ତି, କିଛି ଜାଗାରେ ପ୍ରୋତ୍ସାହନ ମଧ୍ୟ ଦେଉଛନ୍ତି। ଏବଂ ଏବେ ସେଇଥିପାଇଁ କହିଲି, ଏବେ ବୋଧେ ତାଙ୍କର ସେଇ ଯେଉଁ କବିତା ପଛରେ ନୂଆ କବିତାଟି ହେଲା ଜିଲ୍ଲାପାଳଙ୍କର, "ମୋର ଯାହା ହେବା କଥା ହେଉ, ମୋ ଚାକିରି ପଛେ ଯାଉ, କିନ୍ତୁ ଡବଲ ଇଞ୍ଜିନ୍ ସରକାରରେ ବିଧାୟକଙ୍କର ରୋଜଗାର ବଢ଼ିଥାଉ।" ଯଦି ଜିଲ୍ଲାପାଳ ଓ ବିଧାୟକ ଏଥିରେ କାହାର ଭାଗ ନାହିଁ, ତାହେଲେ ଏ ବିଷୟରେ ତର୍ଜମା କରି ଯେଉଁମାନେ ଏଇ ଦୁର୍ନୀତିରେ ସାମିଲ ଅଛନ୍ତି, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ କି ନାହିଁ, ତା ତ ସମୟ କହିବ। କାହିଁକି ଆମେ କଥା କହୁଛୁ, ଜଣେ ଜିଲ୍ଲାପାଳ ଚାହିଁଲେ ସବୁ କିଛି କରିପାରିବେ। ଯେହେତୁ ଜିଲ୍ଲାରେ, ବିଶେଷ କରି ଧର୍ମଶାଳାରେ ଏତେ ଦୁର୍ନୀତି ଘଟୁଛି, କିଛି କୌଣସି ଆକ୍ସନ୍ ହେଉନାହିଁ, ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଦାୟୀ କରୁଛୁ। ଦେଖାଯାଉ, ଏତେ ଶୁଣିଲା ପରେ, ଜାଣିଲା ପରେ, ସଚେତନ ହେଲା ପରେ ଜିଲ୍ଲାପାଳ ଆକ୍ସନ୍ ନେଉଛନ୍ତି ନା ପୂର୍ବ ଭଳି ସେଇଭଳି କଲେକ୍ସନ୍ କରିକି ଚୁପ୍ ବସୁଛନ୍ତି, ସେଇଟା ପୁଣି ସମୟ କହିବ। ନମସ୍କାର।